ନମସ୍କାର ଦର୍ଶକ ବନ୍ଧୁ ମୁଁ ଶୁଭାଶ୍ରୀ ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଏଇ ଶୁଭାଶ୍ରୀ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ତେବେ ଆଜି ମଧ୍ୟ ଅଛି ଆପଣ ମାନଙ୍କ ପାଇଁ ନା କୌଣସି ପହଳି ନା କୌଣସି ନୋଟିଭେସନାଲ ଭିଡିଓ ଆଜି ଅଛି ଆପଣ ମାନଙ୍କ ପାଇଁ କିଛି ନୂତନ କଥା ଯେପରିକି ମହାଭାରତ ହେଉ ବା ରାମାୟଣ ବିଷୟରେ କିଛି ଅସମ୍ଭବ ବା ଅବିଶ୍ଵସନୀୟ ଘଟଣା ସମ୍ପର୍କରେ ତେବେ ଆଜି ମୁଁ ଆପଣମାନଙ୍କୁ ଯେଉଁ କଥାଟି କହିବି ବା ଯେଉଁ ରହସ୍ୟଟି କହିବି ତାହା ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ ଯେ ପଣ୍ଡୁଙ୍କର ପାଞ୍ଚ ପୁତ୍ର ନିଜ ପିତା ପଣ୍ଡୁଙ୍କର ମାଂସ कहे की मेरी मिसी বা খাইলে তবে কথা সত্য কারণ কে দর্শক বন্ধু এই কাহী পছর রহস্য জাণে পূর্বর আপন প্রথমে জাণব পাণ্ডব জন্ম রহস্য যেপর আপনাদের জাগান যুধিষ্ঠির ভীম অর্জুন নকু এবং সহদেব পণ্ডু পাঁচ পুত্র তবে সে কাহি খাই নিজ পিটা মাংস করে প্রথমে পাণ্ডব জন্ম রহস্য ପଣ୍ଡୁଙ୍କର ପାଞ୍ଚ ପୁତ୍ର ମଧ୍ୟରୁ ଯୁଧିଷ୍ଠିର ଓ ଭୀମ ଅର୍ଜୁନ ମାତା କୁନ୍ତିଙ୍କର ସନ୍ତାନ ଥିଲାବେଳେ ନକୁଳ ଏବଂ ସହଦେବ ମାତା ମାଦ୍ରିଙ୍କର ସନ୍ତାନ ଥିଲେ ପଣ୍ଡୁ ଏହି ପାଞ୍ଚ ଜଣ ପୁତ୍ରଙ୍କର ପିତା ତ ଥିଲେ କିନ୍ତୁ ଏମାନଙ୍କର ଜନ୍ମ ପଣ୍ଡୁଙ୍କର ବୀର୍ଯ୍ୟ ଅଥା ସେମାନଙ୍କର ପତି ପତ୍ନୀ ସମ୍ଭୋଗରୁ ହୋଇ ନ ଥିଲା ବରଂ ସେମାନେ ଠାକୁରଙ୍କ ଇଚ୍ଛା ଅନୁସାରେ ବା ଠାକୁରଙ୍କର ଆବାହନ ଫଳରେ ଠାକୁରଙ୍କଠାରୁ ପୁତ୍ର ସନ୍ତାନ ପ୍ରାପ୍ତ କରିଥିଲେ ଏହା ପଛରେ ମଧ୍ୟ ରହିଛି ଅନେକ କାରଣ କାହିଁକିନା ପଣ୍ଡୁ ଅଭିଶାପ୍ରାପ୍ତ ହୋଇଥିଲେ ଯଦି ସେ କେବେ ନିଜର ପତ୍ନୀଙ୍କ ସହିତ ସମ୍ଭୋଗ କରନ୍ତି ତେବେ ତତ୍କ୍ଷଣା ତାଙ୍କର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଯିବ ତେଣୁ ସେ କୌଣସି ସମ୍ଭୋଗଜନିତ ପୁତ୍ର ପ୍ରାପ୍ତ କରିନଥିଲେ ମାତାକୁ ଆଗ୍ରହ ଫଳରେ ସେମାନେ ଭଗବାନଙ୍କୁ ଆବାହନ କରି ଏହି ପୁତ୍ରମାନଙ୍କୁ ପ୍ରାପ୍ତ କରିଥିଲେ କିନ୍ତୁ ପଣ୍ଡୁଙ୍କର ଶେଷ ଇଚ୍ଛା ଏହା ହିଁ ଥିଲା ଯେ ସେ ମରିବା ପୂର୍ବରୁ ତାଙ୍କ ମଧ୍ୟରେ ଥିବା ସମସ୍ତ ଜ୍ଞାନ ଯୁଦ୍ଧ କୌଶଳ ଏବଂ ତର୍କ ତର୍କ ଶକ୍ତି ଏବଂ ତାଙ୍କ ଭିତର ସମସ୍ତ କୌଶଳ ପଣିବାକୁ ସେ ନିଜର ପାଞ୍ଚ ପୁତ୍ରଙ୍କ ମଧ୍ୟରେ ସମାନ ଭାବରେ ବା ସମାନ ଅଂଶରେ ବାଣ୍ଟିକରିଦେବେ ତେଣୁ ସେ ମରିବା ପୂର୍ବରୁ ତାଙ୍କର ଶେଷ ଇଚ୍ଛା ଏହା ହିଁ ଥିଲା ସେ ମରିବା ପରେ ତାଙ୍କ ଶରୀରକୁ ପାଞ୍ଚ ଜଣ ପାଣ୍ଡପ ମିଳିମିଶିକରି ବାଣ୍ଟ ଘଟି କରି ଖାଇବେ ଏବଂ ତତ୍ୁସାରେ ମଧ୍ୟ ପାଞ୍ଚ ଜଣ ପଣ୍ଡବ ନିଜ ପିତାଙ୍କର ଶେଷ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ପଣ୍ଡଙ୍କର ମୃତ୍ୟୁ ପରେ ତାଙ୍କର ମାଂସ ଖାଇଥିଲେ ତେବେ ପାଣ୍ଡବମାନଙ୍କର ନିଜ ପିତାଙ୍କର ମାଂସକୁ ଭକ୍ଷଣ କରିବା ବିଷୟରେ ଶାସ୍ତ୍ର ଅନୁସାରେ ଦୁଇଟି ମାନ୍ୟତା ରହିଛି ପ୍ରଥମ ମାନ୍ୟତା ମାଂସ ତ ପାଞ୍ଚ ଜଣ ଭାଇ ଖାଇଥିଲେ କିନ୍ତୁ ସବୁଠାରୁ ଅଧିକ ସହଦେବ ହିଁ ଖାଇଥିଲେ ଯେତେବେଳେ କି ଅନ୍ୟ ମାନ୍ୟତା ଅନୁସାରେ କେବଳ ହିଁ ସହଦେବ ପିତାଙ୍କ ଇଚ୍ଛାକୁ ପାଳନ କରିବାକୁ ଯାଇଥିଲେ ତାଙ୍କ ମସ୍ତିଷ୍କର ତିନୋଟି ଅଂଶ ଖାଇଥିଲେ ପ୍ରଥମ ଅଂଶ ଖାଇବା ଦ୍ବାରା ତାଙ୍କ ପାଖରେ ଇତିହାସର ସମସ୍ତ ଜ୍ଞାନ ଏବଂ ଦର୍ଶନ ଆସିଯାଇଥିଲା ଦ୍ଵିତୀୟ ଅଂଶରେ ତାଙ୍କୁ ବର୍ତ୍ତମାନର ସମସ୍ତ ଘଟଣା ଏବଂ ଜ୍ଞାନ ସମ୍ପର୍କରେ ଦର୍ଶନ ଆସିଯାଇଥିଲା ତୃତୀୟ ଅଂଶରେ ଭବିଷ୍ୟତରେ ଜ୍ଞାନ ହୋଇଥିଲା ଯାହାଫଳରେ କି ସେ ଭବିଷ୍ୟତରେ ଘଟିବାକୁ ଯାଉଥିବା ସମସ୍ତ ଘଟଣାବଳୀ ପୂର୍ବରୁ ହିଁ ଜ୍ଞାତ କରିପାରୁଥିଲେ ତେଣୁ ସହଦେବ ଏକମାତ୍ର ଥିଲେ ପାଞ୍ଚ ଜଣ ପାଣ୍ଡବମାନଙ୍କ ମଧ୍ୟରୁ ଯିଏ ହିଁ ସର୍ବଶ୍ରେଷ୍ଠ ଜ୍ଞାନୀ ଭାବରେ ମାନ୍ୟତା ପାଇଥିଲେ ତେବେ ଏହା ହିଁ ଥିଲା ତାଙ୍କର ମୂଳ କାରଣ ସର୍ବଶ୍ରେଷ୍ଠ ଜ୍ଞାନୀ ହେବାର ଆଉ ସେଇଥିପାଇଁ ତ କେବଳ ମାତ୍ର ସହଦେବ ହିଁ ବର୍ତ୍ତମାନ ଭୂତ ଏବଂ ଭବିଷ୍ୟତ କାଳ ଉପରେ ନିୟନ୍ତ୍ରଣ କରିପାରୁଥିଲେ ଏବଂ ଆଗକୁ ଘଟିବାକୁ ଯାଉଥିବା ସମସ୍ତ ଘଟଣାବଳୀକୁ ପୂର୍ବରୁ ହିଁ ଜାଣିପାରୁଥିଲେ ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ମହାଭାରତରେ ଅନ୍ୟ ଏକ ମାତ୍ର କେବଳ ହିଁ ସହଦେବ ଥିଲେ ଯେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ଏବଂ ମହାଭାରତ ଯୁଦ୍ଧ ବିଷୟରେ ପୂର୍ବରୁ ହିଁ ଜାଣିଥିଲେ କିନ୍ତୁ ଏହିସବୁ ଘଟଣାବଳୀକୁ ସେ କାହା ଆଗରେ ଯଦି ପ୍ରକାଶ କରିଦେବେ ତେବେ ମହାଭାରତଟି ଘଟିବା ସମ୍ଭବପର ନ ଥିଲା ତେଣୁ ଶ୍ରୀକୃଷ୍ଣଙ୍କ ତାଙ୍କୁ ଅଭିଶାପ ଦେଇଥିଲେ ଯଦି ସେ ଏହି ମହାଭାରତ ବିଷୟରେ କୌଣସି ବି କଥା କାହା ଆଗରେ କହିବାକୁ ଚେଷ୍ଟା କରନ୍ତି ତେବେ ତତ୍କ୍ଷଣାତ ତାଙ୍କର ମୃତ୍ୟୁ ଘଟିବ ସେଥିପାଇଁ ସହଦେବ କୌଣସି ବି କଥା ମହାଭାରତ ଯୁଦ୍ଧ ହେବା ପୂର୍ବରୁ କାହା ଆଗରେ ବି କହି ନଥିଲେ ତେବେ ଇଏ ତ ଥିଲା ମହାଭାରତ ବିଷୟରେ କିଛି ଗୁପ୍ତ ରହସ୍ୟ ତେଣୁ ଦର୍ଶକ ବନ୍ଧୁ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗୁଥାଏ ବା ମୋର ଏହି ସୂଚନା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମନକୁ ଛୁଇଁଥାଏ ତେବେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମତାମତ ରଖନ୍ତୁ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟସ୍ ବା ମତାମତ ମୋତେ ଆଗକୁ ବଢ଼ାଇବା ପାଇଁ ନିଶ୍ଚିନ୍ତ ଭାବରେ ଖୋରାକ ଯୋଗାଉଛି ତେଣୁ ଧନ୍ୟବାଦ ଆପଣମାନେ ନିରୋଗ ରୁହନ୍ତୁ ସୁସ୍ଥ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ଜୟ ଜଗନ୍ନାଥ